जय जगन्नाथ। आपण मानू मोर यूट्यूब चैनल बुली ब्लॉगर को स्वागत जनावि। आज मु मोर कॉलेज प्लस टू आ प्लस थ्री रमादेवी वुमेन्स यूनिवर्सिटी को देखेबी। तो चलत तो देखा एवं मो सहित किए अच्छा। तो हाय यो सुमित्रा साहू। तो भलसे देखनी आम सुमित्रा साहू। तो मुझे कहीदे आम चंदना शीतल तुस्लिम सागरिका आउ के रही बहुत मिस करूँ मिस यू। मुसिकी एवं आर डी कलेज आगे पहुँच सारी। तो चलो देखा ये रोड साइड रे तो खाली गुपचुप आग को छतु आसवर दहबरा। तो रोड कम चली तो कलेज छुट्टी अच्छी सोल रू खोली। तो मेन गेटा बोधे बंद अच्छी। तो चलतु देखा आम कलेज सेपटे आम सुमित्रा साहू ठिया मत वेट करी। तो आम एवं हॉस्टल गेट पाक जाऊ। तो मेन गेटा बंद अच्छी जेतु छुट्टी अच्छे। तो चल देखा तो ये बेड सब फल बिक्री हो अगस्त 15 पे पताका बिक्री हो पटे। यहाँ हूँ आमर सेकेंड गेट। तो बर्तमान आम कॉलेज भितर को जाऊ। तो बिल्डिंग गुड़ाक सब क्लास गुड़ाक हुए। चलो देखा ये सब क्लास भी बिल्डिंग गुड़ाक सब क्लास होता है। यहाँ हूँ रमादेवी प्रतिमूर्ति माने यहाँ पुराणाटा नुआ एवं गोटे मुझे टी पर देखी। यहाँ हूँ आम कॉलेज एटीएम। वर्ष पढ़ी प्लस टू आउ मोर प्लस थ्री। तो ये बहुत सारा मोर मेमोरीज अच्छी। तो किसी न पाइले ना ये भल भल सांग मोर पाई। तो शीतल सुमित्रा चंदना आराधना सागरिका आउ समस्ते भल किंतु ये मोर सब हॉस्टल सांग आउ तुस्लिम भी भल से तो मोर सोनपुर सांग से बहुत किसी शिखी आने मत बहुत भल पाइवा दे हॉस्टल लाइफ। तो मुझे बहुत एंजॉय करा। तो हूँ आम कॉलेज सब क्लास हुए तो कड़े भी मोर पांच वर्ष सरगला। चलो देखा तो म
ଆପଣ ମାନଙ୍କୁ ଆମର କଲେଜ ତା'ସହିତ ସବୁ ହଷ୍ଟେଲ ଗୁଡ଼ାକ ଦେଖେଇବି। ଏଇଟା ହେଉଛି ମା ରମା ଦେବୀଙ୍କର ପ୍ରତିମୂର୍ତ୍ତି, ନୂଆ ହେଇଛି ଏବେ। ଆଉ ଏଇଟା ହେଉଛି ଆକାଡେମିକ ବ୍ଲକ ଏକଟା, ଦୁଇଟା ମୁଁ ଆଗକୁ ଦେଖେଇବି। ଆମ କ୍ୟାଣ୍ଟିନ ଥିଲା, ଏବେ ତ ସବୁ ବନ୍ଦ ଅଛି, ଗଛ ଗୁଡ଼ା ହେଇଗଲାଣି। ମୁଁ ବହୁତ ଦିନ ପରେ ଆସିଛି, ଖାଲି ସେ ପିଜି ଏଣ୍ଟ୍ରାନ୍ସ ବେଳେ ଆସିଥିଲି ତ ଆସିନି। ଚାଲନ୍ତୁ ଦେଖିବା ଆମ ହଷ୍ଟେଲକୁ। ଏବେ ଆଗରୁ ଏମିତି ରୋଡ଼ ନଥିଲା, ଏବେ ସବୁ ନୂଆ ରୋଡ଼ ହେଇଯାଇଛି। ସବୁ ଫଙ୍କସନ୍ ହୁଏ ଏ ପଡ଼ିଆରେ। ଏଇଟା ହେଉଛି ଆମ ହଷ୍ଟେଲ ଗେଟ୍, ତ ଆ ଭିତରେ ସବୁ ଯାକ ହଷ୍ଟେଲ ଅଛି। ଦେଖିବା ଚାଲନ୍ତୁ ପିଲା ନ ରହିବାରୁ କେମିତି ଦେଖାଯାଉଛି। ଅନ୍ୟତମ ହଷ୍ଟେଲ ପ୍ଲସ୍ ଟୁ ହଷ୍ଟେଲ, ସେଠି ମୁଁ ପ୍ଲସ୍ ଟୁ ରେ ରହୁଥିଲି। ଅସୀମ ହଷ୍ଟେଲ ଭିତରକୁ ଅଛି, ତ ଏଇଟା ହେଉଛି ମୋ ପ୍ଲସ୍ ଥ୍ରୀ ହଷ୍ଟେଲ ଅନିନ୍ଦିତା ହଷ୍ଟେଲ। ଏବେ ଏଇଟା ପିଜି ହଷ୍ଟେଲ ହେଇଯାଇଛି। ଏଇଟା ହେଉଛି ଅନନ୍ୟା ହଷ୍ଟେଲ, ଏଇଟା ବି ଏବେ ପିଜି ହଷ୍ଟେଲ ହେଇଯାଇଛି।
ପ୍ଲସ୍ ଟୁ ହଷ୍ଟେଲ୍ ଗୋଟିକ ଓ ଏଠି ତ ମୋର ବହୁତ ସାରା ମେମୋରିଜ୍ ଅଛି। ଫାର୍ଷ୍ଟ ତ କାନ୍ଦୁଥିଲି, ତେଣୁ ଫାର୍ଷ୍ଟ ଟାଇମ୍ ପାଇଁ ଟେନ୍ଥ ପରେ ଆସିଲି ହଷ୍ଟେଲ୍। ତ ଦୁଇ ଦିନ ରହିଥିବି, ଘରକୁ ପଳାଏ। ଫାର୍ଷ୍ଟ ନା ଘର ଛାଡ଼ିକି ଆସିଥିଲି, ଦୁଃଖ ଲାଗେ। ତାପରେ ଯେଉଁ ରହିଗଲି ଦୁଇ ମାସେ, ତାପରେ ଜମା ବି ହଷ୍ଟେଲରୁ ଆଉ ଗଲିନି, ବହୁତ ଭଲ ଲାଗିଲା। ତାପରେ ସାଙ୍ଗସାଥି ମିଳିଗଲେ, ତାପରେ ପ୍ଲସ୍ ଥ୍ରୀ ବି ଏଠି କଲି। ପ୍ଲସ୍ ଟୁ ପିଲା ବି ମଧ୍ୟ ଆସିଲେଣି ହେରି, ସେକେଣ୍ଡ ଇୟର୍ ପିଲା। ଏଇଟା ହେଉଛି ଭିନ୍ନକ୍ଷମ ହଷ୍ଟେଲ୍। ଏଇଟା ହେଉଛି ପ୍ଲସ୍ ଥ୍ରୀ ହଷ୍ଟେଲ୍। ମୁଁ ହଷ୍ଟେଲରେ ରହିନି, ଏଇଟା ବି ନୂଆ ହେଇଥିଲା। ଆମେ ଯେଉଁ ବର୍ଷ ପାସ୍ ଆଉଟ୍ ହେବାର ଥିଲା, ତ ସେଇ ବର୍ଷ ଏଇଟା ହେଇଛି। ଏଇଠି 400 ପିଲା ରହିବା ପାଇଁ ହଷ୍ଟେଲଟା ହେଇଛି। ଏଇଟା ହେଉଛି ଅନ୍ନପୂର୍ଣ୍ଣା ହଷ୍ଟେଲ୍। ସେ ପାଣି ପିଇବା। ତ ଏଇଟା ହେଉଛି ଆମର ବାସ୍କେଟବଲ୍ ଏଇନା ଖେଳା ଯାଉଥିଲା। ତ ଚାଲନ୍ତୁ ଆମେ ଆଗକୁ ଦେଖିବା, ସେଠି ଅଛି ଲାଇବ୍ରେରୀ। ତ ମୁଁ ଯେତେବେଳେ ପ୍ଲସ୍ ଟୁରେ ଆଡ଼ମିସନ୍ ନେଇଥିଲି 2015ରେ, ଫାର୍ଷ୍ଟ ହଷ୍ଟେଲ୍ ଆସିବାକୁ ମୋତେ ବହୁତ ଡର ଲାଗୁଥିଲା, କାରଣ ନୂଆ ଜାଗା, ଘର ଛାଡ଼ିକି ଆସିଥିଲି। ତାପରେ ମୋ ରୁମ୍ମେଟ୍ ମାନେ ପୁଣି ଥିଲେ ସୁପର୍ ସିନିୟର୍, ମାନେ ମୋର ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ହେଲା ବେଳକୁ ସେମାନେ ଥିଲେ ପ୍ଲସ୍ ଥ୍ରୀ ଫାଇନାଲ୍ ଇୟର୍, ମାନେ 4 ବର୍ଷ ଲେଖା ବଡ଼। କିନ୍ତୁ ସେମାନେ ବହୁତ ଭଲ ଥିଲେ। ତନୁଶ୍ରୀ ଦିଦି ଥିଲେ, ଆଉ ଜଣେ ସୂର୍ଯ୍ୟା ଦିଦି ଥିଲେ, ଆଉ ସୋନାଲ ଦିଦି ଥିଲେ। ଏମାନେ ବି ସମସ୍ତେ ମୋର ଏବେ କଣ୍ଟାକ୍ଟରେ ଅଛନ୍ତି। ତ ସମସ୍ତେ ସେମାନେ ବହୁତ ଭଲ,
ପ୍ରାୟ ଟାଇମ୍ ତ ମୁଁ କାନ୍ଦେ ହଷ୍ଟେଲରେ, ଆଉ ଆମ ଆଣ୍ଟି ବି ଥିଲେ ଜଣେ ସଞ୍ଜୁ ଆଣ୍ଟି, ସେ ଭଲ। ତ ଦେଖନ୍ତୁ ଏଇଟା ହେଉଛି ଆମ ଲାଇବ୍ରେରୀ, ଆମେ ସେ ତା ପାଖରେ ପହଞ୍ଚାଇଛି, କୁନ୍ତଳା କୁମାରୀ ଲାଇବ୍ରେରୀ ଏଇଟା। ଫାଷ୍ଟ କଥା ହେଲା, ଆମେ ମୁଁ ଯେତେବେଳେ ମାନେ ହଷ୍ଟେଲକୁ ଯାଇଥିଲି, ସେଠି ଗୋଟେ ପ୍ରେୟାର କ୍ଲାସ୍ ହୁଏ, ସେଠି ଆମେ ବେଲ୍ ବାଜେ, ଆମେ ପ୍ରେୟାର କରିବାକୁ ଯାଉ 6 ବେଳେ। ତ ସେଇ କ୍ଲାସ୍କୁ ଯିବା ମୋତେ ବହୁତ ଡର ଲାଗେ, କାରଣ ସିନିୟର୍ସ ମାନେ ସେଠି ଠିଆ କରିକି, ଯଦି ତୁମକୁ କିଛି ଭୁଲ କରିଥିବ କି କ'ଣ, ଫାଷ୍ଟ ହଷ୍ଟେଲ ଯାଇଥିବ ନା କ'ଣ, ତୁମକୁ ସେ ନୋଟିସ୍ କରିଥିବେ, ତ ଏତେ 100-200 ପିଲା ଆଗରେ ତୁମକୁ ଠିଆ କରିଦେବେ। ତ ଏଇଟା ରାଗିଙ୍ଗ ନୁହଁ, ସେମାନେ ମଜାରେ ଏମିତି ମାନେ ନୋଟିସ୍ କରିକି ତୁମକୁ ଠିଆ କରିବେ। ତ ଏଇ ଟାଇମ୍ରେ ସମସ୍ତଙ୍କୁ ବହୁତ ଡର ଲାଗେ, ମୋତେ ବି ଲାଗେ। ତ ଏଇ ଲାଇବ୍ରେରୀଟା ଏବେ ନୂଆ ହୋଇଛି। ତା'ପରେ ମୋର ସେକେଣ୍ଡ ଇୟର ହୋଇଗଲା, ଦିଦିମାନେ ତ ପଳେଇଲେ, ତା'ପରେ ମୋ ସେକେଣ୍ଡ ଇୟରରେ ରୁମ୍ମେଟ୍ ହୋଇଥିଲେ ଶୁଭସ୍ମିତା। ତ ସେ ତ ସବୁଠୁ ମାନେ ଏତେ ସାଙ୍ଗ ଭିତରେ ମୋର ସେ ସବୁଠୁ ଭଲ ସାଙ୍ଗ ଥିଲେ, ଆଉ ଏବେ ବି ଅଛନ୍ତି। ଆଉ ତା'ପରେ ଆମର ଜୁନିୟର ମାନେ ଆସିଗଲେ ମମତା ସ୍ୱାତି, ତ ସେ ଦୁଇ ଜଣ ବି ତ ବହୁତ ଭଲ, ଆଉ ସ୍ୱାତି ତ ବହୁତ ପଢ଼େ। ତା'ପରେ ସିଏ ଆମର ହେଇଥିଲା କଲେଜ ଟପର, ଆଉ ତା'ପରେ ପ୍ଲସ୍ ଟୁର ସାଙ୍ଗମାନେ ମୋର ଥିଲେ ଶୀତଲ ଥିଲା, ଶୀତଲ ତୁସ୍ଲିମ, ଆଉ ଶୁଭଶ୍ରୀ, ମିକି, ପାପା, ଝିଲି, ମିଲି, ରୋଜା, ତ ଏମିତି ସମସ୍ତେ ମୋର ସାଙ୍ଗ ଥିଲେ। ତ ଆମେ ଯାଉ, ଆମେ ତ ସାଧାରଣତଃ ଆମେ ତ ସବୁବେଳେ କଲେଜ ଥାଏ 7:30-11, ତା'ପରେ ଆମେ 11 ଆସିକି କଲେଜରୁ ଖାଇ, ଯାହା ବି ହଷ୍ଟେଲରେ ତିଆରି ହୋଇଥାଏ ଆମେ ଖାଇଦେଉ, ଲଞ୍ଚ କରିଦେଉ। ତା'ପରେ 2 ବେଳକୁ ଆମେ ଟିଉସନ୍ ବାହାରି ଯାଉ, ଆମେ ଟିଉସନ୍ ଯାଉଥିଲୁ ମିକି, ମୁଁ, ଶୁଭସ୍ମିତା, ଆମେ ଟିଉସନ୍ ଯାଇ ପୁଣି 5 ରିଟର୍ନ କରୁ। ତା'ପରେ 6 ଆମର ପ୍ରେୟାର ବେଲ୍ ବାଜେ, ତା'ପରେ ଆମେ ପ୍ରେୟାର କରୁ, ତା'ପରେ 7-9 ଷ୍ଟଡି ଆୱାର, ତ ଷ୍ଟଡି ଆୱାର ବି ମେଣ୍ଟେନ୍ କରୁ ବେଳେବେଳେ। ତା'ପରେ 9 ଆମର ଖାଇବା ବେଲ୍ ବାଜେ, ତା'ପରେ ଖାଇକି ଆସିକି ପଢ଼ାପଢ଼ି କରୁ, ନହେଲେ କେତେବେଳେ ସାଙ୍ଗମାନଙ୍କ ସହିତ ମଜା ମସ୍ତି ଏମିତି 1-2 ହୋଇଯାଇଥାଏ। ତ ମୋ ସାଙ୍ଗମାନଙ୍କ ପାଇଁ ତ ମୋର ହଷ୍ଟେଲ ଲାଇଫ୍ଟା ପୁରା ଭଲସେ ବିତିଛି, ତ ସେଇଟା ପୁରା ମେମୋରିଜ୍ ହେଇକି ମୋର ରହିବ। ତା'ପରେ ଆଉ ଶୁଭସ୍ମିତା ହେଉଛି ମୋର ସବୁଠୁ ମାନେ ପ୍ଲସ୍ ଟୁଟା ବୋଧେ ତାଙ୍କ ପାଇଁ ଭଲସେ ମୋର କଟିଯାଇଛି। ତ ତାଙ୍କର ମୋର ଆମେ ସବୁବେଳେ ବୁଲିବାକୁ ଯାଉ। ତ ଏଇଟା ହେଉଛି ଆମର ଆକାଡେମିକ୍ ବ୍ଲକ୍ 2। ତ ଦେଖନ୍ତୁ ଏବେ ତ କଲେଜ ଛୁଟି ସବୁ ବନ୍ଦ ଅଛି, ଏଗୁଡ଼ା ବି ଏବେ ସବୁ ନୂଆ ହୋଇଛି। ଏଇଟା ବୋଧେ ଗ୍ୟାଲେରୀ, କିନ୍ତୁ କାମ ଏବେ ଚାଲିଛି। ଆଉ ଗୋଟେ କଥା କହିଦେଉଛି, ପ୍ଲସ୍ ଟୁର ଆଉ ନିତୁ, ମୁଁ, ମିକି ଆମେ ବହୁତ ଭଲସେ ମିଶୁ, କାରଣ ଆମେ 3 ହୋଇଛୁ ନୟାଗଡ଼ର, ତ ଗୋଟେ ରୁମ୍ରେ ବସିକି ଆମେ ଖଟି କରୁ, ବହୁତ ସାରା ଗପୁ, ମାନେ ପ୍ଲସ୍ ଟୁଟା ବହୁ ମାନେ ଆମେ କିଛି ଜାଣିନଥିଲୁ ନା, ଫାଷ୍ଟ ହଷ୍ଟେଲ ଯାଇଥିଲୁ, ତ ବହୁତ ଏନ୍ଜୟ ଲାଗେ ଆମକୁ, ମୋର ପୁରା ମେମୋରିଜ୍ ହେଇକି ରହିବ ମୋର ପ୍ଲସ୍ ଟୁ ଲାଇଫ୍। ଏବେ ତ ମୁଁ ଆପଣମାନଙ୍କୁ ମୋ ପ୍ଲସ୍ ଟୁ କଥା କହିଦେଲି, ତ ନେକ୍ସଟ ଭିଡ଼ିଓରେ ମୋ ପ୍ଲସ୍ 3 ସାଙ୍ଗମାନେ ଆଉ ମୋ ଏକ୍ସପିରିଏନ୍ସ ବିଷୟରେ ନିଶ୍ଚୟରେ କହିବି।